ଗୁଡ଼ ଇଭିନିଂ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟୋରି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପୁସ୍ତକଟିରୁ ମାନିଆରୁ ମ୍ୟାଡ଼ାମ୍ କ୍ୟୁରି ବିଷୟଟିକୁ ପଢ଼ିବା। ପିଲାମାନେ ଠିକ୍ ଅଛି? ଆଜି ଆମେ କ'ଣ ପଢ଼ିବା? ମାନିଆରୁ ମ୍ୟାଡ଼ାମ୍ କ୍ୟୁରି ହେଲା ପିଲାମାନେ, ଠିକ୍ ଅଛି। ଏହି ବିଷୟଟିକୁ ଲେଖିଛନ୍ତି ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଏହି ବିଷୟଟିକୁ ପଢ଼ିବା ପୂର୍ବରୁ ପିଲାମାନେ ଆମେ ଲେଖକଙ୍କ ବିଷୟରେ ଟିକିଏ ଜାଣିବା, ହେଲା? ତାହେଲେ ପିଲାମାନେ ଜାଣିପାରିଲ ଏହି ବିଷୟଟିକୁ କିଏ ଲେଖିଛନ୍ତି? ଲେଖକ ଶୈଳେଶ ଚନ୍ଦ୍ର ପଟ୍ଟନାୟକ, ହେଲା ପିଲାମାନେ। ତାହେଲେ ଠିକ୍ ଅଛି, ତାଙ୍କ ବିଷୟରେ ପ୍ରଥମେ ଆମେ ଜାଣିବା, ତାପରେ ଆମେ ଏହି ବିଷୟଟିକୁ ପଢ଼ିବା, ହେଲା? ଏଠାରେ ଦେଖ, ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ 1935 ଡିସେମ୍ବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାହେଲେ ପିଲାମାନେ ବୁଝିପାରିଲ? ତାପରେ ଦେଖ, କଥା ପରି କଥା ପଦେ ନିଶ୍ଚଳ ନୂପୁର ତାଙ୍କର ଗଳ୍ପ ଗ୍ରନ୍ଥ, ହେଲା? ତାପରେ ମଧ୍ୟ ଦେଖ, ନାଟକ ମଧ୍ୟ ଲେଖିଛନ୍ତି ତୁମେ ଆମେ ସେମାନେ, ହେଲା? ତୁମେ ଆମେ ସେମାନେ ତାଙ୍କର ନାଟକ ଗ୍ରନ୍ଥ। ତାଙ୍କର ଶିଶୁ ଉପଯୋଗୀ ବହୁ ରଚନା ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ପ୍ରକାଶିତ ପାଇଛି। ତାହେଲେ ଆମେ ଜାଣିପାରିଲେ ଲେଖକଙ୍କ ପରିଚୟ ବିଷୟରେ, ହେଲା ପିଲାମାନେ। ଏଠାରେ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ମାନିଆରୁ ମ୍ୟାଡ଼ାମ୍ କ୍ୟୁରିଙ୍କ ବିଷୟରେ ଲେଖିଛନ୍ତି, ତାହା ମଧ୍ୟ ଆମେ ଜାଣିବା, ହେଲା? ତାହେଲେ ପିଲାମାନେ ଏହି ଚିତ୍ରଟିକୁ ଦେଖ, ହେଲା? ଇଏ ହେଉଛନ୍ତି ମାନିଆରୁ ମ୍ୟାଡ଼ାମ୍ କ୍ୟୁରି, ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ ମାନିଆରୁ ମ୍ୟାଡ଼ାମ୍ କ୍ୟୁରିଙ୍କ ବିଷୟରେ ଜାଣିବା, ହେଲା ପିଲାମାନେ, ଠିକ୍ ଅଛି। ତୁମେମାନେ ବହି ପଢ଼ି ଜାଣିଥିବ ପିଲାମାନେ, ଯଦି ପଢ଼ି ଜାଣିଛ ତାହେଲେ ଭଲ କଥା, ଯଦି ପିଲାମାନେ ପଢ଼ି ଜାଣିନ ତାହେଲେ ତୁମେମାନେ ଟିକିଏ ମନ ଦେଇ ଶୁଣ, ଯଦି ଶୁଣିବ ତାହେଲେ ତୁମେମାନେ କହିପାରିବ, ତାପରେ ପଢ଼ି ବି ପାରିବ, ତାପରେ ତୁମେମାନେ ଲେଖି ବି ପାରିବ, ହେଲା ପିଲାମାନେ। ତାହେଲେ ପିଲାମାନେ ଠିକ୍ ଅଛି, ଏହି ବିଷୟଟିକୁ ଆଲୋଚନା କରିବା, ସେତେ ପର୍ଯ୍ୟନ୍ତ ତୁମେମାନେ ଟିକିଏ ଧୈର୍ଯ୍ୟ ଧରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଜାଣିପାରିବ, ହେଲା ପିଲାମାନେ, ଠିକ୍ ଅଛି। ପ୍ରଥମେ ଆମେ ଟିକିଏ ପଢ଼ିଦେବା, ହେଲା? ଦେଖ, ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତ ବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ, ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡ଼ାମ୍ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1867 ନଭେମ୍ବର 7 ମ୍ୟାଡ଼ାମ୍ କ୍ୟୁରିଙ୍କର ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ତାଙ୍କର ଆଉ 4 ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ପୋଲାଣ୍ଡ ସେତେବେଳେ
ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭରସହୁ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେ ମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ା ଓ ମାଆଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ। ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମ୍ବୁଳଚୂଳ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚିକୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ତାହେଲେ ପିଲାମାନେ ଆମେ ଏହି ପର୍ଯ୍ୟନ୍ତ ପଢ଼ିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦିନକର ଘଟଣା ଠାରୁ ଆରମ୍ଭ କରିବା। ତାହେଲେ ପିଲାମାନେ ଠିକ୍ ଅଛି, ଏହି ବିଷୟଟିକୁ ଲେଖିଛନ୍ତି କିଏ? ଶୈଳେଶ ଚନ୍ଦ୍ର ପଟ୍ଟନାୟକ। କାହା ବିଷୟରେ ଲେଖିଛନ୍ତି ପିଲାମାନେ କହିପାରିବ? ମାନିଆରୁ ମ୍ୟାଡ଼ାମ କ୍ୟୁରିଙ୍କ ବିଷୟରେ ଏଠାରେ ଲେଖିଛନ୍ତି। ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ ଟିକିଏ ଯେତିକି ପଢ଼ିଛନ୍ତି ତାହା ଟିକିଏ ଆମେ ବୁଝିବା। ହେଲା, ଦେଖ, ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତ ବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତାହେଲେ ପିଲାମାନେ, ତୁମେମାନେ ଗୋଟିଏ ଘଡ଼ି ରଖିବ। କେଉଁଠାରେ? ଅନ୍ଧାର ରାତିରେ ଗୋଟିଏ ଟେବୁଲ ଉପରେ ରଖିବ ଏବଂ ତାକୁ ଲକ୍ଷ୍ୟ କରିବ। ହେଲା, ତୁମେ କ'ଣ ଦେଖିବ? ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ହେଲା ପିଲାମାନେ, ଦେଖିବ ଘଣ୍ଟାଟି ମଧ୍ୟ ଚିକ୍ ଚିକ୍ କରୁଥାଏ। ହେଲା, ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। ହେଲା ପିଲାମାନେ, ତାପରେ ଦେଖ, ଏହି ଘଣ୍ଟାଟିକୁ ଦେଖିବା ପାଇଁ ଆମକୁ ମଜା ଲାଗିଥାଏ। ହେଲା, ସେହି ଘଣ୍ଟାରେ ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। ହେଲା ପିଲାମାନେ, ସେହି ଘଣ୍ଟାଟି ଦିନବେଳେ କେମିତି ଦେଖାଯାଏ? ଚିକ୍ ଚିକ୍ ଦେଖାଯାଏ। କାହିଁକି ନା ସେହି ଘଣ୍ଟାରେ ଗୋଟିଏ ପଦାର୍ଥର ରଙ୍ଗ ଈଷତ୍ ସବୁଜ ଭଳି ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ମଧ୍ୟ ଚିକ୍ ଚିକ୍ କରେ। ହେଲା ପିଲାମାନେ, ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି କ'ଣ ପିଲାମାନେ? ରେଡ଼ିୟମ୍। ହେଲା ପିଲାମାନେ, ରେଡ଼ିୟମ୍ ଘଣ୍ଟା ଦେଖିଛ? ଯଦି ଦେଖିନ ତାହେଲେ ତୁମେମାନେ କ'ଣ କରିବ, ଏହି ଚିତ୍ରଟିକୁ ଦେଖ, ଏହି ଘଣ୍ଟାଟି ହେଉଛି ରେଡ଼ିୟମ୍। ହେଲା ପିଲାମାନେ, ରାତିରେ ମଧ୍ୟ ଏହି ଘଣ୍ଟାଟି ଚିକ୍ ଚିକ୍ କରିବ। ହେଲା, ଦିନବେଳେ କେମିତି ଦେଖାଯିବ? ଈଷତ୍ ସବୁଜ ରଙ୍ଗ ପରି ଦେଖାଯିବ। ହେଲା ପିଲାମାନେ, ତାହା ମଧ୍ୟ ଚିକ୍ ଚିକ୍ ଦେଖାଯିବ। ବିନା ଆଲୁଅରେ ମଧ୍ୟ ତୁମେ ସମୟ ଦେଖିପାରିବ। ହେଲା ପିଲାମାନେ, ତାପରେ ଦେଖ, ସେହି ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ହେଲା ପିଲାମାନେ, ଏହାକୁ ଆବିଷ୍କାର କରିଥିଲେ କିଏ? ମ୍ୟାଡ଼ାମ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଓ ତାଙ୍କ ସ୍ୱାମୀ ପେରି କ୍ୟୁରି। ହେଲା ପିଲାମାନେ, ଜାଣିପାରିଲ ତ ଏଇ ଘଣ୍ଟାଟିକୁ ବା ଏଇ ରେଡ଼ିୟମ୍ ଘଣ୍ଟାଟିକୁ କିଏ ଆବିଷ୍କାର କରିଛନ୍ତି? ମ୍ୟାଡ଼ାମ କ୍ୟୁରି ଏବଂ ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ କିଏ? ପେରି କ୍ୟୁରି। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି, ଏହି ଘଣ୍ଟାଟିକୁ ତିଆରି କରିବା ପାଇଁ ସେମାନେ କମ୍ ପରିଶ୍ରମ କରିନାହାନ୍ତି। ସେମାନେ କ'ଣ କରିଛନ୍ତି ଦେଖ, ସାଧନା ଓ ତ୍ୟାଗ କରିବାକୁ ମଧ୍ୟ ପଡ଼ିନଥିଲା। ହେଲା ପିଲାମାନେ, ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ କ'ଣ କରୁଛି? ଭୋଗ କରୁଛି। ହେଲା ପିଲାମାନେ, ସେମାନେ ସେହି ଘଣ୍ଟାଟିକୁ ଆବିଷ୍କାର କରିଲେ ତାହେଲେ ଆମେ ପୃଥିବୀ ସାରା ବା ସମଗ୍ର ଜଗତରେ ସେହି ଘଣ୍ଟାଟିକୁ ଆମେ ଭୋଗ କରୁଛନ୍ତି ବା ଉପଭୋଗ କରୁଛନ୍ତି। ହେଲା ପିଲାମାନେ,
ତାହେଲେ ଦେଖ ଆମ ପାଇଁ ସେ କେଡ଼େ ସୁବିଧା କରି ଯାଇଛନ୍ତି। ହଁ ନାଇଁ ପିଲାମାନେ, ଏହି ଆବିଷ୍କାର ନିମନ୍ତେ କ'ଣ ହେଇଛି, ସେ ଦୁହିଁଙ୍କୁ 1903 ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ହେଲା ପିଲାମାନେ, ଦେଖ ସେ କେବେ ନୋବେଲ ପୁରସ୍କାର ପାଇଛନ୍ତି, 1903 ନୋବେଲ ପୁରସ୍କାର ପାଇଛନ୍ତି। କେଉଁଥିପାଇଁ? ରେଡିୟମ ଆବିଷ୍କାର ପାଇଁ। 1867 ନଭେମ୍ବର 7 ମାଡାମ କ୍ୟୁରିଙ୍କର ଜନ୍ମ। ଦେଖ ପିଲାମାନେ, 1867 ନଭେମ୍ବର 7 ମାଡାମ କ୍ୟୁରିଙ୍କର ଜନ୍ମ ହୋଇଥିଲା। ହେଲା, ସେ ଦେଖ ପିଲାଦିନେ ତାଙ୍କ ନାଁ ଥିଲା ମେରି। ହେଲା ପିଲାମାନେ, ଦେଖ ମାଡାମ କ୍ୟୁରିଙ୍କର ପିଲାଦିନଙ୍କର ନାଁ କ'ଣ ଥିଲା? ମେରି। ହେଲା, ଦେଖ ପିତା ମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ। ହେଲା ପିଲାମାନେ, ତାପରେ ଦେଖ ତାଙ୍କର ଆଉ 4 ଭାଇ ଭଉଣୀ ମଧ୍ୟ ଥିଲେ। ହେଲା, ସେମାନେ ସମସ୍ତେ ଥିଲେ କେଉଁଠାରେ? ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ହେଲା ପିଲାମାନେ, ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ହେଲା ପିଲାମାନେ, କେଉଁ ଅଧୀନରେ ଥିଲା? ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭରସଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ହେଲା ପିଲାମାନେ, ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ହେଲା, ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ମାନିଆରି ମ୍ୟାଡ଼ାମ କ୍ୟୁରିଙ୍କର ତାଙ୍କ ଜୀବନୀ ବିଷୟରେ ଜାଣୁଛନ୍ତି। ହେଲା ପିଲାମାନେ, ଏତିକି ମନେ ରଖିଥ। ହେଲା, ତାପରେ ଦେଖ କିଛି ଦିନ ପରେ ମା ବା ତାଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଦେଲେ। ହେଲା ପିଲାମାନେ, ତାପରେ ଦେଖ ବାପାଙ୍କର ସ୍ୱଳ୍ପ ଆୟରେ ବା କମ୍ ପଇସାରେ ତାଙ୍କ ପରିବାରଟି କଷ୍ଟମଷ୍ଟେ ଚଳିଥାଏ। ହେଲା, ତାପରେ ଦେଖ ଘର କାମ ରନ୍ଧାବଢ଼ା ଓ ମାଆଙ୍କର ସେବାରେ ମାନିଆଙ୍କର ବହୁ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ସେ ପାଠ ପଢ଼ୁଥାନ୍ତି, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ ଥିଲା। କାହାର ପିଲାମାନେ କହିପାରିବ? ମାନିଆରୁ ମାଡାମ କ୍ୟୁରିଙ୍କର। ହେଲା, ଯେତେବେଳେ ତାଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଦେଲେ, ସେତେବେଳେ ତାଙ୍କ ଘରଟି କଷ୍ଟମଷ୍ଟେ ଚଳିଲା। କେମିତି? ତାଙ୍କ ବାପାଙ୍କର ସ୍ୱଳ୍ପ ଆୟ ବା କମ୍ ପଇସାରେ ତାଙ୍କ ପରିବାରଟି କଷ୍ଟମଷ୍ଟେ ଚଳିଲା। ସେ କ'ଣ କରୁଥିଲେ ଦେଖ? ଘର କାମ କରୁଥିଲେ, ରନ୍ଧାବଢ଼ା ମଧ୍ୟ କରୁଥିଲେ ଏବଂ ତାଙ୍କ ମାଆଙ୍କର ମଧ୍ୟ ସେବା କରୁଥିଲେ। ସମୟ ସେଥିରେ ପଳାଇ ଯାଉଥିଲା, ହଁ ନାଇଁ ପିଲାମାନେ? କିନ୍ତୁ ସେ ସମୟ ବାହାର କରି ସେ ନିଜେ ପାଠ ପଢ଼ୁଥିଲେ, କାହିଁକି ନା ସେ ପାଠ ପଢ଼ାରେ ତାଙ୍କର ଭାରି ମନ ଥିଲା। ହେଲା ପିଲାମାନେ, ସେଥିପାଇଁ ତ ସେ ରେଡିୟମ ଆବିଷ୍କାର କରିପାରିଥିଲେ, ହଁ ନାଇଁ ପିଲାମାନେ? ତାପରେ ଦେଖ ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଅସାଧାରଣ। ହେଲା, ଦେଖ ପିଲାମାନେ, ସେ ଏମିତି ପାଠ ପଢ଼ୁଥିଲେ ଯେ ତାଙ୍କ ସ୍ମୃତି ଶକ୍ତିଟି ଅସାଧାରଣ ଭାବରେ ଥିଲା। ହେଲା ପିଲାମାନେ, କେମିତି ଥିଲା ଦେଖ? ସେ କୌଣସି କବିତାକୁ 2 ପଢ଼ିଦେଲେ ଆମୂଳ ଚୂଡ଼ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ପିଲାମାନେ ଆମେ ଟିକିଏ ପଢ଼ିବାନି, ଆମେ କ'ଣ କରିଥାନ୍ତି? ଏ ମୋତେ ଭଲ ଲାଗୁନି, ଅଳସୁଆ ଲାଗୁଛି, ମୁଁ ଏହା କରିପାରିବିନି, କହିପାରିବିନି, ଆମେ କେତେ କାରଣ ଖୋଜିଥାନ୍ତି, ଖୋଜିଥାନ୍ତି ନାହିଁ ପିଲାମାନେ? କିନ୍ତୁ ଏଠାରେ ମାଡାମ କ୍ୟୁରି କେମିତି ପାଠ ପଢ଼ୁଥିଲେ? ହେଲା ପିଲାମାନେ, ଦେଖ 2 କବିତାଟିକୁ ପଢ଼ିଦେଲେ ତାଙ୍କ ସ୍ମୃତି ଶକ୍ତିରେ ରହି ଯାଉଥିଲା। ହେଲା, ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜି ଯାଉଥିଲା ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ମଧ୍ୟ ସେ ଜାଣିପାରୁନଥିଲେ। ହେଲା ପିଲାମାନେ, ଆମେ ତ ଟିକିଏ ହଲଚଲ ହେଇଗଲେ, ହେ କ'ଣ ଗୋଟେ ଆସୁଛି, ହଁ ନାଇଁ ପିଲାମାନେ, ଏମିତି କହିଥାନ୍ତି। କିନ୍ତୁ ଏଠାରେ ମାଡାମ କ୍ୟୁରି ଏମିତି ପାଠ ପଢ଼ୁଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ମଧ୍ୟ ଜାଣିପାରୁନଥିଲେ। ତାପରେ ଦେଖ ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚିକୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ହେଲା ପିଲାମାନେ, ଦେଖ ତାଙ୍କର 4 ଭାଇ ଭଉଣୀ ଥିଲେ, ସେମାନେ କ'ଣ କରୁଥିଲେ? ସବୁଦିନ ନାଚିକୁଦି ଡେଇଁ ଘରଟିକୁ କମ୍ପାଇ ଦେଉଥିଲେ ବା ଖେଳକୁଦ କରୁଥିଲେ। କିନ୍ତୁ ସେ ଗୋଟିଏ ସ୍ଥାନରେ ବସି କ'ଣ କରୁଥିଲେ ପିଲାମାନେ? ବସିକରି ପାଠ ପଢ଼ୁଥିଲେ। ହେଲା ପିଲାମାନେ, ଠିକ୍ ଅଛି, ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଆମେ ତାହା ମଧ୍ୟ ବୁଝିଦେଲେ। ହେଲା,
ତାପରେ ଆମେ କ'ଣ କରିବା, ଯେତିକି ପଢ଼ିଲେ ସେଥିମଧ୍ୟରୁ ଆମେ ନୂଆ ଶବ୍ଦ ଗୁଡ଼ିକୁ ବାଛିବା। ହେଲା, ଦେଖ ପିଲାମାନେ, ତୁମ ନିଜ ଖାତାରେ ଲେଖ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଖଦ୍ୟତର, ଇସତ୍ ସବୁଜ, ରେଡ଼ିୟମ, ଆମୂଳ ଚୂଡ଼। ହେଲା ପିଲାମାନେ, ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର୍, ବାଏ ବାଏ, ରହୁଛି, ନମସ୍କାର।